ମାନ୍ୟବର ବାଚସ୍ପତି ମହୋଦୟ, ତୁଷାରକାନ୍ତି ବେହେରା ଆମର ବରିଷ୍ଠ ସଦସ୍ୟ ଯେଉଁ କଥା କହୁଥିଲେ, ଏଫ୍ଡିଆଇ ପାର୍କ କଥା, ଆମର ଅଟୋମୋବାଇଲ, ଇଭି, ସେମିକଣ୍ଡକ୍ଟର, IT ଏବଂ ଆଇଟିଇଏସ୍ ଉପରେ ବିଶେଷ ଧ୍ୟାନ ଦେଇ ଆମ ରାଜ୍ୟ ରାଜଧାନୀ ଉପକଣ୍ଠରେ ଆମେ ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରିବାକୁ ଯାଉଛୁ। ଏଠାରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ କାହିଁକି ଏଫ୍ଡିଆଇ ପାର୍କ ହେଇପାରିନଥିଲା? ନ ହେବାର ମୁଖ୍ୟ କାରଣ ହେଲା, ଯେଉଁ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଇନଫ୍ରାଷ୍ଟ୍ରକ୍ଚର କରିବାରେ ପୂର୍ବ ସରକାର ବିଫଳ ହୋଇଥିବା କାରଣରୁ ଆମ ରାଜ୍ୟରେ ଏଫ୍ଡିଆଇ ପାର୍କ ହେଇପାରିନଥିଲା କି ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ଆମ ରାଜ୍ୟକୁ ଆସିପାରୁନଥିଲା। ଆମେ ଯେତେବେଳେ ସିଙ୍ଗାପୁର ଯାଇଥିଲୁ, ସିଙ୍ଗାପୁରର ଗଭର୍ଣ୍ଣାନ୍ସ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଥିଲେ ଏବଂ ତାଙ୍କର ଲିଡିଂ ଏଣ୍ଟିଟି ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। ପରବର୍ତ୍ତୀ ସମୟରେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶାକୁ ଆସିଥିଲେ। ସିଙ୍ଗାପୁରର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେଠି ତାଙ୍କର ଲିଡିଂ ଏଣ୍ଟିଟି ସେମ୍କର୍ପ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ତାଙ୍କ ସହିତ ଆମେ ଓଡ଼ିଶାରେ ଏକ ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରାଯିବ ଏବଂ ସେମ୍କର୍ପର ଏ ବିଷୟରେ ବିଶ୍ୱସ୍ତରୀୟ ଅଭିଜ୍ଞତା ରହିଛି। ସେ ମଧ୍ୟ ମାଲେସିଆ, ଭିଏତନାମ, ଚାଇନା ଭଳି ଦେଶରେ ୱାର୍ଲଡ କ୍ଲାସ୍ ଏଫ୍ଡିଆଇ ପାର୍କ ମଧ୍ୟ ସେମାନେ ପ୍ରତିଷ୍ଠା କରିଛନ୍ତି। ତାଙ୍କର ୱାର୍ଲଡ କ୍ଲାସ୍ ଏକ୍ସପର୍ଟାଇଜ୍ ନେଇ ଆମେ ଓଡ଼ିଶାରେ ମଧ୍ୟ ଏକ ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରିବାକୁ ଯାଉଛୁ। ସେଇ ଏଫ୍ଡିଆଇ ପାର୍କକୁ ତ୍ୱରାନ୍ୱିତ କରିବା ପାଇଁ 2025-26 ଆର୍ଥିକ ବର୍ଷରେ 10 କୋଟି ଟଙ୍କାର ବଜେଟ୍ ବ୍ୟୟ ଅଟକଳ କରାଯାଇଛି।